ଗାଇଜ୍ ନମସ୍କାର ମୁଁ ବର୍ଷା ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ମୁଁ ସ୍ପେଶାଲ ଡିସ୍ ବନାଉଛି ତ ଆଜି ଛାଡ଼ ଖାଏ ତ ଆଜି ମୁଁ ସେଥିପାଇଁ ଚିକେନ୍ ଝୋଳ ବନାଉଛି ତ ମୁଁ ଏଠି ଚିକେନ୍ ହାଫ୍ କେ ଜି ନେଇଯାଇଛି ମସଲା ଗୁଡ଼ାକ ନେଇ ସୋରିଷ ତେଲ ଆଳୁ ଅଳ୍ପ କାଟିକି ରଖିଛି ଅଦା ରସୁଣ ପେଷ୍ଟ ଆଉ କିଛି ପିଆଜ କାଟିକି ରଖିଛି ଲୁଣ ଆଉ ମିଟ୍ ମସଲା ଏଠି ମୁଁ କଡ଼େଇକୁ ଗରମ କରିକି ରଖିନେଇଛି ଏବେ ତ ଆମର କଡ଼େଇ ଗରମ ହୋଇଗଲାଣି ମୁଁ ଏବେ ସୋରିଷ ତେଲ ପକାଇ ନେଇଛି ଦେଖନ୍ତୁ ଆମର ତେଲ ବି ଗରମ ହୋଇଆସିଲାଣି ମୁଁ ପିଆଜକୁ କାଟିକି ରଖିଥିଲି ଏବଂ ପିଆଜକୁ ପକାଇ ନେଉଛି ଏବେ ଆମେ ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା ଆମର ତ ପିଆଜର କଲର୍ ଆସିଗଲାଣି ଏବେ ଆମେ ଯେଉଁ ଅଦା ରସୁଣକୁ ଗ୍ରାଇଣ୍ଡ କରିକି ରଖିଥିଲେ ଏବେ ପକାଇ ନେବା ଦେଖନ୍ତୁ ସେଥିରେ ଆମେ ଅଳ୍ପ ପାଣି ଦେଇଦେବା ଏଠି ଅଳ୍ପ ପାଣି ଦେଇଦେଇଛି ଆଉ ତାକୁ ଭଲ ଭାବରେ କଷି ନେବା ଏବେ ମୁଁ ଲଙ୍କା ଗୁଣ୍ଡ ନେଇଛି ଆମର କିଛି ସମୟ କଷିଲା ପରେ ଆମେ ଏବେ ଲଙ୍କା ଗୁଣ୍ଡ ପକାଇବା ତ ମୁଁ ଏଠି ଲଙ୍କା ଗୁଣ୍ଡ ଦୁଇ ଚାମଚ ନେଇଛି ପକାଇକି ୟାକୁ ଭଲ ଭାବରେ ଆମେ କଷି ନେବା ଏବେ ଆମେ ଏବେ ମୁଁ ହଳଦୀ ଗୁଣ୍ଡ ନେଇଛି ମୁଁ ହଳଦୀ ଗୁଣ୍ଡ ଦୁଇ ଚାମଚ ପକାଇ ନେଉଛି ମୁଁ ଭଲ ଭାବରେ ୟାକୁ ଘାଣ୍ଟି ନେଉଛି ଦେଖନ୍ତୁ ଏବେ ମୁଁ ଯେଉଁ ମସଲା ନେଇଥିଲି ସବୁ ସେଗୁଡ଼ାକୁ ପକାଇ ଦେଉଛି ଏବେ ମୁଁ ଧନିଆ ଗୁଣ୍ଡ ଜିରା ଗୁଣ୍ଡ ସବୁ ନେଇଥିଲି ଏବେ ମୁଁ ସେ ସବୁ ମସଲା ଗୁଡ଼ାକୁ ପକାଇ ନେଉଛି ଦେଖନ୍ତୁ ମୁଁ ସବୁ ମସଲା ଗୁଡ଼ାକୁ ପକାଇ ନେଇଛି ଏବେ ଆମେ ଭଲ ଭାବରେ ୟାକୁ ଘାଣ୍ଟି ଦେବା ଦେଖନ୍ତୁ ଆମ କଲର୍ କେତେ ବଢ଼ିଆ ସେ ପଳେଇ ଆସିଛି ଏବେ ମୁଁ ଗୋଟେ ମିଟ୍ ମସଲା ନେଇଥିଲି ତ ଏବେ ମୁଁ ୟାକୁ ପକାଇ ନେଉଛି ଦେଖନ୍ତୁ ଆମ ମସଲାର କଲର୍ ବହୁତ ଭଲ ଆସିଯାଇଛି ଆମେ ୟାକୁ ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ଏହାର ମସଲାର ଗନ୍ଧ ନଯାଇଛି ତ ଏବେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ ଏ ଆଳୁକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବା ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ଆମେ କିଛି ଟାଇମ୍ ଆଳୁକୁ କଷିଲା ପରେ ଦେଖନ୍ତୁ କଲର୍ ବହୁତ ବଢ଼ିଆ ଆସିଯାଇଛି ଆମେ ଏଇ ପାଞ୍ଚ ମିନିଟ୍ ହେଲା ଆଳୁକୁ କଷିଲା ପରେ ଏବେ ଆମେ ଚିକେନ୍କୁ ପକାଇବା ଏବେ ଆମେ ଚିକେନ୍କୁ ଭଲ ଭାବରେ କଷି ନେବା ଦେଖନ୍ତୁ ଏବେ ଆମେ ଗୋଟେ ଢାଙ୍କୁଣୀ ଦେଇଦେବା ଏବେ ଆମେ ଢାଙ୍କୁଣୀ କାଢ଼ିକି ଚେକ୍ କରିବା ତ ଦେଖନ୍ତୁ ଆମର ଅଳ୍ପ ଅଳ୍ପ ପାଣି ବାହାରି ଆସିଛି ତ ଆମେ ସେଇଥିରେ 15 ମିନିଟ୍ ଗୁଡ଼ାକ କଷି ନେବା ଏବେ ପୁଣି ଥରେ ଢାଙ୍କୁଣୀ ଦେଇଦେବା ତ
ଅସିଲା ଟାଇମ୍ରେ ଆପଣ ବାର ବାର ଘାଣ୍ଟୁଥିବେ, ନହେଲେ ତଳେ ଲାଗିକି ପଡ଼ିଯାଇପାରେ, ତ ସେଥିପାଇଁ ମୁଁ ବାର ବାର ଘାଣ୍ଟୁଛି। ଦେଖନ୍ତୁ ଆମର ତେଲ ଗୁଡ଼ାକ ବି ବାହାରି ଆସିଲାଣି, ବହୁତ ଭଲ ବି ବାସ୍ନା ହେଉଛି। ଦେଖନ୍ତୁ ଆମର ତ ଆମେ ଏଇଟା 15 ମିନିଟ୍ ବେଳେ କଷିଦେଲେଣି, ଏବେ ଆମେ ପାଣି ଦେବା। ଆପଣଙ୍କୁ ଯେତିକି ଆପଣଙ୍କର ଇଚ୍ଛା ସେତିକି ଆପଣ ପାଣି ଦେବେ। ତ ଦେଖନ୍ତୁ ମୁଁ ଏଠି ପାଣି ଦେଇସାରିଛି, ଏବେ ଆମେ ଟିକେ ଢାଙ୍କୁଣି ଦେଇଦେବା। ଦେଖନ୍ତୁ ଆମର ତ ଏଇଟା ଫୁଟି ଆସିଲାଣି, ଦେଖନ୍ତୁ ଆମର ତ ଫୁଟି ଆସିଲାଣି। ଆମେ ଏହାକୁ 20 ମିନିଟ୍ ବେଳା ଫୁଟିବା ପାଇଁ ଦେବା। ଦେଖନ୍ତୁ ତ ଚିକେନଟା ହେଇଯାଇଛି, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି। ଯଦି ଆପଣଙ୍କୁ ପସନ୍ଦ ହେଲା ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ, ବାଏ।